ଆଜି ଆମେ ଏହି ଭିଡ଼ିଓରେ ଆମ ଶରୀର ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ନମ୍ବର 1, ବ୍ରେନ୍। ଆମ ବ୍ରେନ୍ ଶରୀର ତୁଳନାରେ ବହୁତ ଛୋଟ, କିନ୍ତୁ ଆମର ସମସ୍ତ ରକ୍ତ ଓ ଅକ୍ସିଜେନର 20% ଏକା ବ୍ରେନ୍ ହିଁ ନେଇଥାଏ। ଆମ ବ୍ରେନ୍ର ମେମୋରି କାପାସିଟି 2.5 ମିଲିୟନ ପେଟାବାଇଟ୍। ଆପଣଙ୍କୁ ଜଣାଇ ଦେଉଛି କି 1024 ଏମ୍ବି ବା ମେଗାବାଇଟ୍ରେ 1 ଜିବି ବା ଗିଗାବାଇଟ୍ ହୋଇଥାଏ। 1024 ଜିବିରେ 1 ଟିବି ବା ଟେରାବାଇଟ୍ ହୋଇଥାଏ। 1024 ଟିବିରେ 1 ପିବି ବା ପେଟାବାଇଟ୍ ହୋଇଥାଏ। ଭାବନ୍ତୁ, ଆମ ମୋବାଇଲରେ ଜିବିରେ ମେମୋରି ଆସୁଛି ଓ ସେଥିରେ ଆମେ କେତେ ଡାଟା ଷ୍ଟୋର କରି ରଖିପାରୁଛେ। ଆମ ବ୍ରେନ୍ର ମେମୋରି 2.5 ମିଲିୟନ ପିବି, ତେଣୁ ଏଥିରେ ଆମେ କେତେ ଡାଟା ଷ୍ଟୋର କରି ରଖିପାରିବା? ଆମେ ଚାହିଁଲେ ବି ଆମ ବ୍ରେନ୍ର ସମ୍ପୂର୍ଣ୍ଣ ମେମୋରି ବ୍ୟବହାର କରିପାରିବା ନାହିଁ। ତେଣୁ ଆମ ବ୍ରେନ୍ର ମେମୋରି ଅନଲିମିଟେଡ଼ ବୋଲି କହିପାରିବା। ଆମ ବ୍ରେନ୍ରେ ଗୋଟେ ସେକେଣ୍ଡରେ 1 ଲକ୍ଷରୁ ଅଧିକ କେମିକାଲ ରିଆକ୍ସନ୍ ହୋଇଥାଏ। ନମ୍ବର 2, ମଣିଷର ଆଖିକୁ ଯଦି ଆମେ କ୍ୟାମେରା ସହ ତୁଳନା କରିବା, ତେବେ ଆମର ଆଖି 576 ମେଗାପିକ୍ସେଲ୍ସ ହେବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏତେ ମେଗାପିକ୍ସେଲର କ୍ୟାମେରା ଏପର୍ଯ୍ୟନ୍ତ ବାହାରି ନାହିଁ। ଆମର ଆଖି 10 ମିଲିୟନ ଅଲଗା ଅଲଗା ପ୍ରକାରର କଲରର ଅନ୍ତର କରିପାରେ, କିନ୍ତୁ ଆମର ମସ୍ତିଷ୍କ ଏତେ କଲରକୁ ମନେ ରଖିପାରେନି। ସେଥିପାଇଁ ଆମେ ଜାଣିପାରୁନି। ନମ୍ବର 3, ଆମର ସବୁ ଅଙ୍ଗ କିଛି ସୀମିତ ବୟସ ସୀମା ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ କାନ ଯିଏକି ଜୀବନ ସାରା, ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିଥାଏ ଓ ଏହା ପ୍ରତିବର୍ଷ 1/4 ମିଲିମିଟର ବଢ଼େ। ନମ୍ବର 4, ଯେତେବେଳେ ଆମେ ଛିଙ୍କୁ, ଏହା 160 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ଼ରେ ଗତି କରିଥାଏ। ନମ୍ବର 5, ଜଣେ ବ୍ୟକ୍ତିର ମୁହଁରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ପୃଥିବୀର ସମୁଦାୟ ଜନସଂଖ୍ୟା ଠାରୁ ଅଧିକ। ନମ୍ବର 6, ଆମେ ସବୁବେଳେ କିଛି ମିଲି ସେକେଣ୍ଡ ପାଇଁ ଆଖିର ପଲକ ପକାଇଥାଉ, କିନ୍ତୁ ଆମେ ଜାଣିପାରୁନି ଯେ ଆମେ କେତେବେଳେ ଆଖିର ପଲକ ପକାଉ। ଯଦି ଆମେ ଏହି କିଛି ମିଲି ସେକେଣ୍ଡର ଅନ୍ଧକାରକୁ ଯୋଡ଼ିବା, ତେବେ ଜଣେ ବ୍ୟକ୍ତି ତା ଜୀବନକାଳ ମଧ୍ୟରେ 5 ବର୍ଷ କେବଳ ପଲକ ପକାଇବା କାରଣରୁ ଅନ୍ଧାରରେ ରୁହେ। ନମ୍ବର 7, କିଛି ଲୋକ କୁହନ୍ତି ଗୋଟିଏ ସମୟରେ ସେ ବହୁତ କାମ କରିପାରନ୍ତି, କିନ୍ତୁ ଆମ ବ୍ରେନ୍ ଗୋଟିଏ ସମୟରେ ଗୋଟିଏ କାମ କରିବାରେ ହିଁ ସକ୍ଷମ ହୋଇଥାଏ। ମଲ୍ଟିଟାସ୍କିଂ ହ୍ୟୁମାନ୍ ବ୍ରେନ୍ କରିପାରେ ନାହିଁ, କିନ୍ତୁ ଆମ ବ୍ରେନ୍ ଗୋଟିଏ କାମରୁ ଆଉ ଗୋଟିଏ କାମକୁ ବହୁତ ଶୀଘ୍ର ଟ୍ରାନ୍ସଫର ହୋଇଥାଏ। ସେଥିପାଇଁ ଆମକୁ ଲାଗେ ଯେମିତି ଆମେ ଗୋଟିଏ ସମୟରେ ବହୁତ ଗୁଡ଼ାଏ କାମ କରୁଛେ। ନମ୍ବର 8, ପ୍ରତ୍ୟେକ ମଣିଷର ଜିଭର ପ୍ରିଣ୍ଟ ଅଲଗା ଅଲଗା ହୋଇଥାଏ। ଅର୍ଥାତ୍ ଦୁନିଆରେ ଗୋଟିଏ ଲୋକର ଜିଭର ପ୍ରିଣ୍ଟ ଆଉ କାହା ଜିଭର ପ୍ରିଣ୍ଟ ସହ ମ୍ୟାଚ୍ କରିବ ନାହିଁ। ଠିକ୍ ଯେମିତି ଫିଙ୍ଗର ପ୍ରିଣ୍ଟ ସମସ୍ତଙ୍କର ୟୁନିକ୍ ହୋଇଥାଏ, ସେହିଭଳି ଜିଭର ପ୍ରିଣ୍ଟ ମଧ୍ୟ ୟୁନିକ୍ ହୋଇଥାଏ। ନମ୍ବର 9, ଆମେ ହସିବା ବେଳେ ଆମ ମୁହଁର 17ଟି ମାଂସପେଶୀ ସକ୍ରିୟ ହୋଇଥାଏ, କିନ୍ତୁ କାନ୍ଦିଲା ବେଳେ 43ଟି ମାଂସପେଶୀ ସକ୍ରିୟ ହୋଇଥାଏ। ନମ୍ବର 10, ଝିଅ ପିଲାଙ୍କ ତୁଳନାରେ ପୁଅମାନଙ୍କର ଜିଭରେ ଟେଷ୍ଟ ବଡ୍ସ ବା ସ୍ୱାଦ ଚାଖିବାର କ୍ଷମତା କମ୍ ଥାଏ। ସେଥିପାଇଁ ଝିଅମାନେ ଖାଦ୍ୟର ସ୍ୱାଦକୁ ଭଲ ଭାବରେ ଜାଣିପାରନ୍ତି। ନମ୍ବର 11, ପ୍ରତିଦିନ ଆମ ଶରୀରରୁ ପ୍ରାୟ 1 ମିଲିୟନ ସ୍କିନ୍ ସେଲ୍ ଝଡ଼ିଯାଆନ୍ତି। ନମ୍ବର 12, ଆମର ହୃତ୍ପିଣ୍ଡ ଗୋଟିଏ ବର୍ଷରେ ପ୍ରାୟ 35 ମିଲିୟନ ଥର ହାର୍ଟବିଟ୍ କରିଥାଏ। ନମ୍ବର 13, ଆମେ ସମସ୍ତେ ଜାଣିଛେ ଆମ ଶରୀରରେ ରକ୍ତ ପ୍ରବାହିତ ହେଉଛି। ଯଦି ଆମେ ରକ୍ତର ପ୍ରବାହର ଦୂରତାକୁ ହିସାବ କରିବା, ତେବେ ଗୋଟିଏ ଦିନରେ ଆମ ଶରୀରର ରକ୍ତ ପ୍ରାୟ 19,312 କିଲୋମିଟର ଦୂର ଅତିକ୍ରମ କରୁଛି। ନମ୍ବର 14, ଯଦି ଆମ ଶରୀରର ସମସ୍ତ ଶିରାକୁ ଯୋଡ଼ି ଦିଆଯିବ, ତେବେ ଏହା ପାଖାପାଖି 75 କିଲୋମିଟର ଲମ୍ବା ହେବ। ନମ୍ବର 15, ଗୋଟିଏ ଦିନରେ ଜଣେ ବ୍ୟକ୍ତି 20,000 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ନମ୍ବର 16, ଆମ ହାତର ନଖ ଗୋଡ଼ ନଖ ଅପେକ୍ଷା ପ୍ରାୟ ଚାରି ଗୁଣ ଅଧିକ ସ୍ପିଡ଼ରେ ବଢ଼ିଥାଏ। ନମ୍ବର 17, ଆମ ଶରୀରର ଫିମର ବା ଜଙ୍ଘର ହାଡ଼ ସବୁଠାରୁ ବଡ଼ ଓ ଶକ୍ତିଶାଳୀ ହାଡ଼ ଏବଂ ଷ୍ଟେପ୍ସ ସବୁଠୁ ଛୋଟ ହାଡ଼। ଏହା କାନର ମଝି ଭାଗରେ ଥାଏ। ନମ୍ବର 18, ଝିଅମାନେ ପୃଥିବୀର ସୁନ୍ଦରତାକୁ ଯେତିକି ଭଲ ଭାବରେ ଦେଖିପାରିବେ ବା ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ, ପୁଅମାନେ ସେତିକି ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ନାହିଁ। କାରଣ ଆମ ଡିଏନ୍ଏରେ ଥିବା ଏକ୍ସ କ୍ରୋମୋଜୋମ୍ ପାଇଁ ଆମେ ସୁନ୍ଦରତାକୁ ଦେଖିପାରୁ। ଝିଅମାନଙ୍କ ପାଖରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥାଏ ଓ ପୁଅମାନଙ୍କ ପାଖରେ ଗୋଟିଏ ଏକ୍ସ କ୍ରୋମୋଜୋମ୍ ଥାଏ। ସେଥିପାଇଁ ଝିଅମାନେ ପୁଅମାନଙ୍କ ଠାରୁ ବହୁତ ସୁନ୍ଦର ଦେଖିପାରନ୍ତି। ପୁଅମାନେ ଚାହିଁଲେ ବି ସେ କେବେ ବି ଏ ଦୁନିଆର ପ୍ରକୃତ ସୁନ୍ଦରତାକୁ ଦେଖିପାରିବେ ନାହିଁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।